ସେଠି ମାମା ମାନେ ସେଥିରେ ଗଲେ କହିଲେ କହିଲେ ମୁଁ ଯାଉଛି ମୁଁ ଯାଉଛି ତୁମକୁ ନା ତୁମେ ମୁଁ ଆସିଲି ତୁମକୁ ପଇସା ଦେବି ତୁମେ ବରା ଆଉଥିବ ଖାଇବ ତାପରେ ଗଲେ ଗଲା ମୁଁ କହିଲି ମାମା ମୁଁ ଯିବି ତୁମ ସାଙ୍ଗରେ ମାମା କହିଲେ ମୁଁ କହିଲେ ନାଇଁ ତୁ ଯିବୁନୁ ତୁ ଧକା ପକା ମାରିଲେ ଧକା ପକା ମାରିକି ତାପରେ ମୁଁ ଘରକୁ ଆଇଲି ତାପରେ ପୋଖରୀ ଆଡ଼େ ଗଲେ ତୁମେ ମାମାକୁ ସାହାଯ୍ୟ କରି ଆଣିବାକୁ ବହୁତ ସାହାଯ୍ୟ କରିବ କଇ କଇ ହୋଇ କୋହଭରା ସ୍ୱରରେ କହୁଛି ପୁଅ ମାମା ତୁମେ କୁଆଡ଼େ ଗଲ ବହୁତ ମନେ ପଡ଼ୁଛ ପରା ତୁମେ କେଉଁଠି ଅଛ ଫେରିଆସ ମାମା ଫେରିଆସ ମାମା ଗଲାବେଳେ କହିକି ଯାଇଥିଲା ଟିକେ ଏଇଠୁ ଆସେ ମୁଁ ଆସିଲେ ପଇସା ଦେବି ତୁମେମାନେ ବରା ଆଳୁଚପ ଖାଇବ ପୁଅ କହୁଛି ମୁଁ ତୁମ ସହ ଯିବି କିନ୍ତୁ ମାମା ମନା କରିଦେଇଥିଲା ମାମା କୁଆଡ଼େ ଗଲା ଭାବି କହିଥିବା କଥା ମନେ ପକାଇ ଛଳ ଛଳ ଆଖିରେ କାନ୍ଦୁଛନ୍ତି ମହିଳାଙ୍କର ଦୁଇ କଅଁଳ ପିଲା ପୁଅ ତୁ ଘରେ ଥା ମୁଁ ଆସିଲେ ପଇସା ଦେବି ଦୋକାନରୁ ବରା ଆଳୁଚପ ଆଣି ଖାଇବ ଏହି ଦୁଇ ପଦ କଥା କହି ମାମା ବାହାରକୁ ବାହାରି ଯାଇଥିଲେ ଏହା ଥିଲା ମାମାର ଶେଷ କଥା ଏହି କଥା କହି ଦୁଇ ଶିଶୁପୁତ୍ରଙ୍କୁ ଛାଡ଼ି କେଉଁଆଡ଼େ ନିଖୋଜ ଥିବା ଖବର ଏବେ ସାରା ଅଞ୍ଚଳକୁ ଚିନ୍ତାରେ ପକାଇଛି କିଛି ଅଘଟଣ ହୋଇଛି ନା କିଏ ନେଇଯାଇଛି ନା ଜାଣି ଜାଣି ଏମିତି କହି କୁଆଡ଼େ ପଳାଇଛନ୍ତି ମହିଳା ଜଣଙ୍କ ଏମିତି ଭିନ୍ନ ଭିନ୍ନ ପ୍ରକାର ଧାରଣା ଏବେ ପରିବାର ଲୋକଙ୍କ ମନରେ ମହିଳା ନିଖୋଜର ସପ୍ତାହ ବିତିଗଲାଣି କିନ୍ତୁ ପୁଲିସ ନାହିଁରେ ତେଲ ଦେଇ ବସିଥିବାର ଅନୁମାନ ହେଉଛି ମହିଳାଙ୍କର କୌଣସି ଖୋଜ ଖବର ମିଳୁନାହିଁ ପରିବାର ଲୋକେ ବହୁ ଖୋଜି ଖୋଜି ନିରାଶ ହୋଇପଡ଼ିଲେଣି ବାଘମାରି ଥାନାକୁ ଦୌଡ଼ି ଦୌଡ଼ି ଗୋଡ଼ ଛିଡ଼ିଗଲାଣି ହେଲେ ନିଷ୍କ୍ରିୟ ହୋଇଛି ପୁଲିସ ବାଘମାରି ଥାନା ଅନ୍ତର୍ଗତ ଗଁପୁର ଗ୍ରାମର ଏହି ଘଟଣା ଗାଁର ସରୋଜ କୁମାର ସେଠୀ ଜଣେ ଛୋଟ ବ୍ୟବସାୟୀ ତାଙ୍କର ସ୍ତ୍ରୀ ସବିତା ସେଠୀ ତାଙ୍କର ଦୁଇ ପୁଅ ଓ ଶାଶୁଙ୍କୁ ନେଇ ତାଙ୍କ ପରିବାର ସେଦିନ ସରୋଜ ବ୍ୟବସାୟୀ ପାଇଁ ପୁରୀ ଯାଇଥିବା ବେଳେ ତାଙ୍କ ସ୍ତ୍ରୀ ସବିତା ଡିସେମ୍ବର 29 ତାରିଖ ସନ୍ଧ୍ୟା ସମୟରେ ଦୁଇ ପିଲାଙ୍କୁ ପାଖ ପୋଖରୀରୁ ଆସୁଛି କହି ଆସିଲେ ପଇସା ଦେବି ପାଖ ଦୋକାନକୁ ଯାଇ ଖାଇବ କହି ବାହାରି ଯାଇଥିଲେ ତାପରେ ଆଉ ଘରକୁ ଫେରିନାହାନ୍ତି ମହିଳା ଜଣଙ୍କ ପୋଖରୀ ଆଡ଼େ ଯାଇଥିଲେ କାଳେ ପୋଖରୀରେ ପଡ଼ିଯାଇଥିବେ ସେଥିପାଇଁ ପରିବାର ଓ ଗାଁ ଲୋକେ ବହୁତ ଖୋଜାଖୋଜି କଲେ ରାତି ବଢ଼ିବାରୁ ମା ଘରକୁ ନ ଫେରିବାରୁ ଦୁଇ ପିଲା ଜେଜେବାପା ଓ ଜେଜେମାଆକୁ କହି ବହୁତ ଖୋଜାଖୋଜି କଲେ କିନ୍ତୁ ପିଲାଙ୍କ ମାମା କେଉଁଠି ନଥିଲେ ପରେ ସରୋଜ ଶ୍ୱଶୁର ଘରକୁ ଆସି ଖବର ଦେବା ସହ ନିଜେ ବହୁତ ଜାଗା ଖୋଜାଖୋଜି ପରେ ନିରାଶ ହୋଇ ବାଘମାରି ଥାନାରେ ଜଣାଇଥିଲେ ହେଲେ ଥାନା ଅଧିକାରୀ କଥାକୁ ନ ଶୁଣିବା ପରି ରହିଗଲେ ମହିଳାଙ୍କ ପାଖରେ ଫୋନ୍ ଥିଲା ଫୋନ୍ ନମ୍ବରକୁ ଟ୍ରାକ୍ କରିଥିଲେ ଲୋକେସନ୍ ଜଣାପଡ଼ିଥାନ୍ତା ସପ୍ତାହ ଭିତରେ ନିଶ୍ଚୟ ଖବର ମିଳିପାରିଥାନ୍ତା ହେଲେ ବାଘମାରି ପୋଲିସ ଏପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି ଯାହାକୁ ନେଇ ଗାଁରେ ଅଶାନ୍ତି ସୃଷ୍ଟି ହୋଇଛି ସବିତା ସେଠୀ ଆଜ୍ଞା ମୋ ସ୍ତ୍ରୀ 29 ତାରିଖରେ ପୋଖରୀକୁ ଝାଡ଼ା ଗଲାବେଳେ ଆଜ୍ଞା ଘରକୁ ଆଉ ଫେରିନି ତ ଆଉ ମୁଁ ଆଜ୍ଞା ସେଦିନ ମୋତେ ମୋ ଶଳାଘରକୁ ଫୋନ୍ କରାଗଲା ସେମାନେ ଆସି ପହଞ୍ଚିଲେ ପହଞ୍ଚିଲା ପରେ ସେମାନେ ବହୁତ ଖୋଜାଖୋଜି କଲେ ଖୋଜାଖୋଜି କଲା ପରେ ମୋ ସ୍ତ୍ରୀକୁ ପାଇଲେନି ତାପରେ ଆଜ୍ଞା ମୋ ଶଳା ଯାଇକି ରାତିରେ ଏଫଆଇଆର୍ ଦେଇଥିଲେ ମୁଁ ଆଜ୍ଞା ସେଦିନ ମୋତେ ପୂର୍ବରୁ ଫୋନ୍ କରିବାନି ମୁଁ ଆଜ୍ଞା ଆସି ଗାଁରେ ପହଞ୍ଚିଲି ଗାଁରେ ପହଞ୍ଚିଲା ପରେ ମୁଁ ମ୍ୟାଡ଼ାମ୍ ପାଖକୁ ଗଲାବେଳକୁ ମିନିମମ୍ ଥାନାକୁ ଗଲାବେଳକୁ ଗୋଟେ ରାତି ହେଇଯାଇଥିଲା ସେଥିପାଇଁ ମ୍ୟାଡ଼ାମ୍ ସେଦିନ କହିଲେ ତା'ପର ଦିନ ଆସ ମୋତେ ଏଫଆଇଆର୍ ଦେବ ତାପରେ ମୁଁ ସକାଳେ ବହୁତ ଖୋଜାଖୋଜି କଲି ଯାଇକି ମ୍ୟାଡ଼ାମ୍କୁ ଏଫଆଇଆର୍ ଦେଲି ଆଜ୍ଞା ସକାଳେ ଖୋଜାଖୋଜି କଲାବେଳେ ମୋତେ କହିଲେ ଯେ କେତେ ଜଣ ଜଣ ଗୋଟେ ସାହିରେ ପଚାରିଲି ସମସ୍ତେ କହିଲେ ଆଜ୍ଞା କେତେଜଣ ଲୋକ ସ୍ତ୍ରୀ ଲୋକ ଜଣେ ଆଉ ତିନି ଜଣ ପୁରୁଷ ଲୋକ ଆସି ତୁମ ସ୍ତ୍ରୀକୁ ଗୋଟେ କାର୍ରେ ଜବରଦସ୍ତି ଭିଡ଼ିକି ନେଇ ବସେଇ ନେଇ ଯାଇଛନ୍ତି ତ ଆଜ୍ଞା ମୁଁ ସନ୍ଦେହ ହେଲା ଯେ ମୁଁ ମୋ ସ୍ତ୍ରୀକୁ ବୋଧେ ସେମାନେ କିଡ଼ନାପ୍ କରି ନେଇଛନ୍ତି ସେଥିପାଇଁ ମୁଁ ଥାନା ଯାଇକି ଅଭିଯୋଗ କଲି କହିଲି ଆଜ୍ଞା ମୋ ସ୍ତ୍ରୀ କେମିତି ନେଇଯାଇଛନ୍ତି ଧରିକି କିମ୍ବା କିଡ଼ନାପ୍ କରି ନେଇଯାଇଛନ୍ତି ଆପଣ ଟିକିଏ ମ୍ୟାଡ଼ାମ୍ ଖୋଜନ୍ତୁ ତ ଥାନା ଅଧିକାରୀ କହିଲେ ହଉ ତାହେଲେ ଠିକ୍ ଅଛି ଯଦି କହୁଛ ତାହେଲେ ଆମେ ଚେଷ୍ଟା କରିବୁ ଖୋଜିବୁ ସେଥିପାଇଁ ସେ ମ୍ୟାଡ଼ାମ୍ ଖୋଜିଲେ ତାପରେ ମ୍ୟାଡ଼ାମ୍ କହିଲେ ମ୍ୟାଡ଼ାମ୍ କହିଲେ ଠିକ୍ ଅଛି ସିସିଟିଭି କ୍ୟାମେରା କେଉଁଠି ଅଛି ଟିକେ ଦେଖ ଆଉ ତୁମେ ସେଠି ଆମେ ଯାଇକି ଚେକ୍ କରିବା ଆମେ ଗଲୁ ମ୍ୟାଡ଼ାମ୍ କହିଲୁ ଠିକ୍ ଅଛି ଏଇଠିକି ଆସନ୍ତୁ ସଦାଶିବ ମଣ୍ଡଳ ଜଣେ ଥିଲେ ତାଙ୍କ ପାଖକୁ ଆମେ କହିଲୁ
से आसिलेनि जे तापरे फुटेज चेक कले फुटेज रे किछ देखायलानि झिनझिनि वारु कटि जाइथिला सेतमे मैडम फेरि गेले आठ दिन हेलानि थाना बला मोर कथा किछ कि बुझनांति मो स्त्री कोठी अछि बुझनांति उल्टी मते थाना बला कहउछन्ति जे नै आपण जदि पारुछन्ति आपण स्त्री कोन खिरे किया छुआ आपण स्त्री के आमे खोजिबु ताले आपण खोजिबेनि त मो स्त्री या मरि गेले सर मरि गेले पले आपण खोजि मत देबे ताले देखो मो स्त्री मो निया दरकार मोर या छोट छोट पिला से माने माँ बोली खोजुचान मुझे से कमी कौन करी गले से जी मो मो स्त्री सब अधिक दरकार से रक्षण रखण मो स्त्री ही दरकार तेल आपड़ जब पुलिस ये तो मोबाइल जी मो स्त्री को खोजिक आनी देते हैं मोर क्या मुझे अभियोग करी कहे मैं क्या पाखे अभियोग करी मो स्त्री की आनी दिखुद कौन आप मलापर मो स्त्री की आनी खोजी कौन देते सी कौन आम डिजिटल लाइन खोजा चली डिजिटल लाइन में कम चलती तेल मुझे भावुँ पुलिस स्टेशन द्वारा मोर किसी कम हो मुझे आपको रिक्वेस्ट करके कहूँ जैक मो स्त्री की जो देखी मत जो मध्यम होद्वारा मो स्त्री की मत कि मो पाक फेरे आनतु आ पुलिस लगे नवेदन अरुणोदय कहते हैं एक्शन नियंतु एक्शन मुझे चिरोपकृत लाभ कर सूचना योग्य कि सबिता गोटे कार रे बसी कुआडे चली जाइथिबा स्थानीय बासिता शुणा को मिलूँ हेले क्या पाखे सठिक प्रमाण ना यही घटना विषय में सठिक कहीं कही पार ना ए समस्त घटना विषय में बाघमारी थाना जना जावापर से गोटे किडनाप केस रुजुरी बसी जाती आउ भल तामसा देखुंट क्या चापर पुलिस चुप बसी बड़ प्रश्न सृष्टि कर पुलिस अपारगता को नहीं अनेक प्रश्न सृष्टि जहाँ एवं बुद्धिजीवी महल चर्चा होने समस्त को अनुरोध करम मामा को खोजार साय्य करूँ ए भिडियो देखुवा समस्त हृदय को तलाई दे तबे देखा बाकी रहिला सबितांको संधान मिलुछि कि खोर्धारु प्रदीप प्रधान को रिपोर्ट एवान ओडिया। टेंथ बोर्ड पास करी भल कॉलेज पाठ पढ़ा को चाहते कि तेज आज ही आसतु पीएससी गुरुकुल जो मेधावी छात्र छात्री मान प्लस टू पाठ पढ़ा सह कैरियर कोचिंग और हॉस्टल सुविधा मिलुछि मासकु मात्र 5,999 टंका रे पीएससी गुरुकुल गोठपटना भुवनेश्वर।